ଆମେ ବର୍ତ୍ତମାନ ଅଛୁ ରାଉରକେଲା ସରକାରୀ ହସ୍ପିଟାଲରେ। ଆମେ ଅଛୁ ଅସ୍ଥିଶଲ୍ୟ ବିଭାଗରେ। ଆସନ୍ତୁ ଦେଖିବା, ଏବେ ବର୍ତ୍ତମାନ 9:05 ହେଲାଣି, କିନ୍ତୁ ସରକାରୀ ଟାଇମ୍ ହିସାବରେ 8 ବେଳେ ଡକ୍ଟର ଉପସ୍ଥିତ ରହିବା କଥା। ଆମେ ସିଧାସଳଖ କ୍ୟାମେରା ଦେଖେଇ ମାନେ ଭିଜୁଆଲ୍ ଦେଖେଇବାକୁ ଚାହିଁବୁ। ରୁମ୍ ଭିତରେ ଫ୍ୟାନ୍, ଲାଇଟ୍, ଏସି ସବୁ ଚାଲିଛି, କିନ୍ତୁ ଡକ୍ଟରଙ୍କ ସିଟ୍ ଖାଲି ପଡ଼ିଛି। ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ କେଉଁ ପ୍ରକାର ଏ ଅବ୍ୟବସ୍ଥା, ଏବଂ ଦେଖାଯାଉଛି ଛାତରୁ ମାନେ ଏସିରୁ ପାଣି ପଡ଼ି ଏପଟେ ଫ୍ଲୋର୍ ପୁରା ଟୋଟାଲି ପାଣି ହୋଇଯାଇଛି ଆପଣ ଦେଖିପାରୁଥିବେ। ଏବଂ ସିଧାସଳଖ ଏଇଠି ଲୋକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି କି ଡକ୍ଟର ଆସିନାହାନ୍ତି, 8 ବେଳୁ ସେମାନେ ୱେଟ୍ କରିଛନ୍ତି। ତାଙ୍କୁ ସିଧାସଳଖ ପ୍ରତିକ୍ରିୟା ନେବା, କେତେବେଳୁ ଆସିଲେଣି ଆଉ କେତେ ସମୟ ହେଲାଣି ଏଇଠି ୱେଟ୍ କରିଛନ୍ତି? ହଁ, ପ୍ରମୋଦ କୁମାର ବେହେରା, 8 ହାତ ଦେଖିବା ପାଇଁ ଆସିଛି, ଆସିନାହାନ୍ତି। ଆମେ ତାଙ୍କ ଗାର୍ଡ଼ କହିଲେ, ସିକ୍ୟୁରିଟି ଗାର୍ଡ଼ କହିଲେ, ସାଲା ସିକ୍ୟୁରିଟି ଗାର୍ଡ଼ କହିଲେ ଏଇଟା ଆପଣ ଠିଆ ହୁଅନ୍ତୁ ଯିବେ ଆଉ। ମୁଁ ବର୍ତ୍ତମାନ ଆଜି ଆସିଛି ଏକ୍ସରେର ରିପୋର୍ଟ ଦେଖି ଡକ୍ଟରକୁ ଦେଖାଇବା ପାଇଁ, ମୋର ହାଡ଼ ହେଇଯାଇଛି ତ ଏ ହାତଟା ମୋର ଇଏ ହେଇଛି, ଆଜି ଆସିଛି ଏଇ 1 ହେଉଥିବ ଆଉ। ହଁ, ଲାଇନ୍ରେ ଅଛୁ, ଡକ୍ଟର ଆସିନାହାନ୍ତି ଆଉ। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ରୋଗୀମାନେ କହୁଥାନ୍ତି, ଏପଟେ ଦେଖିପାରୁଥିବେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ରୋଗୀ। ଆଉ ଜଣଙ୍କର ଅଭିଯୋଗ ଅଛି, ଖାଲି ହଇରାଣ କରୁଛନ୍ତି ଲୋକମାନଙ୍କୁ, ଏଠି ଆଉ କିଛି କାମ ହେବନି। ଦେଖିଲେ ମୋତେ ଟିକେଟ୍ କାଟିଲେ 1 ପାଇଁ, 1 ପାଇଁ ମୋତେ ପଠାଇଲେ 18, 18 20 ନମ୍ବର, ଡକ୍ଟର କୌଣସି ଜାଗା ନାହାନ୍ତି। ନାଇଁ, ଆଗରୁ ସେମିତି ହେଉଛି, ଆଜି ବି ଆସିଛି ପୁଣି ସେଥିପାଇଁ କୋଭିଡ଼ ସେଣ୍ଟର୍ରେ ଗୋଟେ ପିଲା ଝିଅଟା ଜ୍ୱର ହେଉଛି, ସେଠି ଡକ୍ଟର କେହି ନାହାନ୍ତି, ସେ ଝିଅ ଘଣ୍ଟାରେ ଆଣି ବସିଲାଣି ଏଠି, ଏଇଭଳିଆ ଚାଲିଛି ଏଠି ଆଉ କ'ଣ କାଉଣ୍ଟର। ହଁ, ଏପଟେ ଅଭିଯୋଗ ଆସିଛି କି ଟିକେଟ୍ କାଉଣ୍ଟରରେ 1 ଲେଖା ହେଉଛି, କିନ୍ତୁ ଡକ୍ଟର ତାକୁ 1 କଲାବେଳକୁ ଡକ୍ଟର ତାଙ୍କୁ 20 ବିଦା କରୁଛନ୍ତି। 20 ଆସିକି ସେମାନେ ଲାଇନ୍ରେ ଛିଡ଼ା ହେଉଛନ୍ତି, ଏବଂ ସେମାନେ ମଧ୍ୟ ଡକ୍ଟର ମଧ୍ୟ ନାହାନ୍ତି ଯାହାକି ଅଭିଯୋଗ କରୁଛନ୍ତି। ଏପଟେ ଆପଣମାନଙ୍କୁ ମୁଁ ଭିଜୁଆଲ୍ ଦେଖାଇବାକୁ ଚାହିଁବି, ଗୋଟିଏ ଝିଅଟିଏ ତାଙ୍କର ଅଣ୍ଟା ପେନ୍ ହେଉଛି ଆଉ ସେ ମାନେ କାନ୍ଦୁଛନ୍ତି। ଏପଟେ ଦେଖିଲା ବେଳକୁ ଡକ୍ଟର ଆସିନାହାନ୍ତି। ମ୍ୟାଡ଼ାମ୍, ଆପଣ ଟିକିଏ ଆସିକି କହିବେ କ'ଣ ଅସୁବିଧା ହେଇଛି, କ୍ୟା ହୁଆ ହେ? କମର ପେନ୍ ହୁଆ ହେ, ଅଲଗା ହୋ ଗିଆ, ଆଧା ଘଣ୍ଟା ସେ ଉପର ହୋ ଗିଆ। ଡକ୍ଟର କ୍ୟା ବୋଲ ରହେ ହେ? ନାଇଁ କୁଛ ନାଇଁ, ବୋଲେ 2 ଜାନେ କେ ଲିଏ ଫିର ବୋଲେ 20 ଲିଖେ ହୁଆ ପେ। ଆମେ ସବୁଠୁ ବଡ଼ କଥା କହିବା, ଟିକେଟ୍ କାଉଣ୍ଟରରେ ଯେଉଁମାନେ ଟିକେଟ୍ କାଟୁଛନ୍ତି ସେମାନେ ମନ ଇଚ୍ଛା ତାଙ୍କ ହିସାବରେ ମାନେ ଡକ୍ଟରମାନଙ୍କ ରୁମ୍ ନମ୍ବର କହିଦେଉଛନ୍ତି, ଯେଉଁ ଯାହାଫଳରେ କି ରୋଗୀମାନେ ଲାଇନ୍ ଲଗେଇକି 1 20 ଯାଉଛନ୍ତି, ପୁଣି ଲାଇନ୍ ଲଗେଇକି ଡକ୍ଟରଙ୍କ ପାଖକୁ ଗଲାବେଳକୁ ସେମାନେ ପୁଣି ଅଲଗା ୱାର୍ଡ଼କୁ ଟ୍ରାନ୍ସଫର୍ କରିପାରୁଛନ୍ତି। ତେବେ ଦେଖିପାରୁଥିବେ ଏଭଳି ଅସୁବିଧା ରାଉରକେଲା ସରକାରୀ ଡାକ୍ତରଖାନାରେ ଦେଖିବାକୁ ମିଳିଛି। ରାଉରକେଲାରୁ ସସ୍ମିତା ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।